ବର୍ତ୍ତମାନ ସରଗରମ ରହିଛି କାରଣ ଯେଉଁଭଳି ଭାବରେ ଗତ କାଲିର ଆଲୋଚନା ହୋଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ଭିତରେ ବିଜେଡି ତରଫରୁ ବା ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ଭିତରେ ହୋଇଥିବା ଆଲୋଚନା ସଫଳ ହୋଇଛି କିନ୍ତୁ ବିଜେପିର ଏଠି ଅଭିଯୋଗ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିର ଏଠି ଅଭିଯୋଗ ଯେ ଯେଉଁଭଳି ଢଙ୍ଗରେ ଆନ୍ଧ୍ର ଲଗାତାର ଭାବରେ ଓଡ଼ିଶା ଭିତରେ ନିଜର ମନମାନି କରିବା ଜାରି ରଖିଛି ଲୋକଙ୍କୁ ଯଦି ଆମେ ଦେଖିବା କୋଟିଆରେ ପଟ୍ଟା ବଣ୍ଟନ କରାଯାଉଛି ଲୋକଙ୍କୁ ପ୍ରଭାବିତ କରିବା ପାଇଁକି ଆନ୍ଧ୍ର ଗୋଟିଏ ପଟେ ଚେଷ୍ଟା କରୁଛି ଆଉ ଗୋଟିଏ ପଟେ ଜଗନମୋହନ ରେଡ୍ଡିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସମୟରେ କୋଟିଆ ଏବଂ ସୀମା ବିବାଦରେ ଯାହା ବି ସମସ୍ୟା ଗୁଡ଼ିକ ଉପୁଜୁଛି ସେସବୁ ସର୍ତ୍ତ ଗୁଡ଼ିକୁ କାହିଁକି ଉପସ୍ଥାପନ କରାଯାଇନଥିଲା ତାକୁ ନେଇକି ଏଠି ବିଜେପି ଅଭିଯୋଗ କରିଛି ଏବଂ କେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଯାହା ରହିଥିଲା ତାହା ଏଥିରୁ ସଫଳ ଆଲୋଚନା ବୋଲି କେମିତି କୁହାଯାଉଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି କରାଯାଉଛି ତେବେ ଯାହା ତଥ୍ୟ କହୁଛି ଯେ ଆନ୍ଧ୍ର ଓଡ଼ିଶା ବିବାଦକୁ ନେଇ ଦୁଇ ମୁଖ୍ୟମନ୍ତ୍ରୀ କଥା ହେବା ପରେ ମୁଖ୍ୟ ଶାସନ ସଚିବ ଏଥିରେ କ'ଣ କରିବେ ବୋଲି ମଧ୍ୟ ପ୍ରଶ୍ନ ଉଠିଛି ସୁପ୍ରିମକୋର୍ଟ କହିଥିଲେ ଯେ ରାଜନୈତିକ ହସ୍ତକ୍ଷେପ ଦରକାର ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆଉ ଭୁବନେଶ୍ୱର ପ୍ରତିନିଧି ମଳୟଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ମଳୟ ଯଦି ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ଭିତରେ ଏ ଆଲୋଚନା ପରେ ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ଆଲୋଚନା ସଫଳ ହୋଇଛି କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିର ଏଠି ଅଭିଯୋଗ ଯେ ଯେଉଁଭଳି ଢଙ୍ଗରେ ଜଗନମୋହନ ରେଡ୍ଡିଙ୍କ ସାମ୍ନାରେ ସର୍ତ୍ତ ରଖିକି ଆମେ ଆଲୋଚନା କରାଯିବାର କଥା ନିଜର ଆଭିମୁଖ୍ୟ ଟିକେ କଡ଼ା ପ୍ରଦର୍ଶନ କରିବାର ଥିଲା ଆମକୁ କିଛିଟା ସର୍ତ୍ତ ରଖିକି ଏହି ଆଲୋଚନା କରିବାର ଥିଲା ଏବଂ ଆମର ଆଭିମୁଖ୍ୟ ଓଡ଼ିଶାର ଆଭିମୁଖ୍ୟ କ'ଣ ରହିଛି ତାହା ସ୍ପଷ୍ଟ କରିବାର ଥିଲା ତାହା କରାଯାଇ ନାହିଁ ବୋଲି ଏଠି ବିଜେପି ଅଭିଯୋଗ ଆଣିଛି ପ୍ରକୃତରେ ଏଭଳି ଅଭିଯୋଗ ଯାହା ଆଣିଛି ବିଜେପି ତାକୁ ଦେଖିଲେ ଏବଂ ବର୍ତ୍ତମାନର ସ୍ଥିତି ଯଦି ଆମେ କୋଟିଆ ହେଉ ଫଗୁନ ସିନେରୀ ହେଉ ଫାଟୁ ସିନେରୀ ହେଉ ସେଠିକାର ଗ୍ରାଉଣ୍ଡ ଜିରୋ ସ୍ଥିତି ଦେଖିଲେ ମଧ୍ୟ ତାହା ଠିକ୍ ଲାଗୁଛି କାରଣ କୋଟିଆରେ ଗୋଟିଏ ପଟେ ଆନ୍ଧ୍ରର ମନମାନି ଜାରି ରହିଛି ଆଉ ଗୋଟିଏ ପଟେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ମାତ୍ର ଆମ ତରଫରୁ ବା ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଭଳି କୌଣସି ସର୍ତ୍ତ ରଖୁନାହାନ୍ତି ତାହା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ ବିଷୟ ଦେଖନ୍ତୁ ଆପଣ ଦେଖିବେ ଗତକାଲି ଯେଉଁ ଡିସ୍କସନ୍ ହେଇଥିଲା ଚର୍ଚ୍ଚା ଆଲୋଚନା ହେଇଥିଲା ଦୁଇ ରାଜ୍ୟର ମୁଖିଆଙ୍କ ଭିତରେ ସମସ୍ତଙ୍କର ଅପେକ୍ଷା ଥିଲା ନିଶ୍ଚୟ କେମିତି ଫ୍ରୁଟଫୁଲ୍ ହେବ ଆମ ରାଜ୍ୟ ଆମର ହକ୍ ପାଇବ ଯେଉଁ ସମସ୍ୟା ହେଉଛି ସେ ସମସ୍ୟା ଉପୁଜିବ ନାହିଁ ଆନ୍ଧ୍ରର ଦାଦାଗିରି କମିଯିବ କିନ୍ତୁ ଏ ପ୍ରସଙ୍ଗକୁ ନେଇକରି ଗୋଟିଏ ଦିନ ରାତି ନ ପାହୁଣୁ ଆଜି ଆପଣ ଦେଖିବେ ପଲିଟିକ୍ସଟା ଜୋର ଧରିଛି ରାଜନୀତି ଜୋର ଧରିଛି ବିରୋଧୀ ବିଜେପି ସିଧାସଳଖ କହିଛି ଯେ ଆପଣ ପ୍ରସଙ୍ଗ ଚର୍ଚ୍ଚା କାହା ସାଙ୍ଗରେ କରୁଛନ୍ତି ଯିଏ ଦାଦାଗିରି କରୁଛି ଯିଏ ଆମ ଅଞ୍ଚଳକୁ ମାଡ଼ି ବସିବାକୁ ବସିଛି ଯିଏ ଆମ ଅଞ୍ଚଳର ଆପଣଙ୍କ ଦେଖିବେ ତାଙ୍କ ବୋର୍ଡ ଲଗାଉଛି ତାଙ୍କ ଭାଷାକୁ ଏଠି ପ୍ରଚଳନ କରିବାକୁ ଚାହୁଁଛି ଏଠି ନିର୍ବାଚନ କରାଉଛି ତା ସାଙ୍ଗରେ ଆଲୋଚନା ଆପଣ କରୁଛନ୍ତି ଇଭିନ୍ ଆପଣଙ୍କର ଯଦି ଦେଖିବେ ବିଜେପି ଏ କଥା ବି କହିଛି ଯେ ଗତକାଲି ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି ସେ ସମୟରେ ବି ଆନ୍ଧ୍ରର ଅଧିକାରୀମାନେ ଓଡ଼ିଶା ସୀମା ଭିତରେ ପଶିକରି ତାଙ୍କର ଦାଦାଗିରି ଚଲେଇଥିଲେ ତେଣୁ ସାମଗ୍ରିକ ଭାବେ ଯଦି ଆପଣ ଗୋଟେ ଆମକୁ ଜଣେ ଆଟାକ୍ କରୁଛି ଆଟାକ୍ ବନ୍ଦ କରିନି ଆକ୍ରମଣ ଚଲେଇ ଚାଲିଛି ସେଇ ସମୟରେ ଆପଣ କ'ଣ ଚର୍ଚ୍ଚା କରିବେ କ'ଣ ଆଲୋଚନା କରିବେ କ'ଣ ବନ୍ଧୁଭାବପୂର୍ଣ୍ଣ ଭାବରେ ଆପଣ ଆଲୋଚନା କଲେ ଏଇ କଥାକୁ ନେଇକରି ବିଜେପି ପ୍ରଶ୍ନ ଉଠେଇଛି ତେଣୁ କିଛି ଏଜେଣ୍ଡା ନଥିଲା ବରଂ ଆନ୍ଧ୍ର ଆସିଥିଲା ତାର ଲାଭ ପାଇଁ ଆମଠୁ ଆମର ଜିନିଷକୁ ହଡପ କରିଚାଲିଛି ତା ସହିତ ତାର ଲାଭ କ'ଣ ନା ନେରିଡ଼ି ପ୍ରକଳ୍ପ ଯେଉଁଟା କରାହେଉଛି ସେଇ ପ୍ରକଳ୍ପଟାରେ ଓଡ଼ିଶାର ସହାୟତାର ଆବଶ୍ୟକତା ଅଛି ସେଇଥିପାଇଁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଚାଲାକି କରିକିରି ଯାହା ବିଜେପିର ଅଭିଯୋଗ ଚାଲାକି କରିକିରି ଆମ ଅଞ୍ଚଳରେ ଦାଦାଗିରି କଲେ ଦାଦାଗିରି ଅବ୍ୟାହତ ରହିଛି ତାପରେ ନିଜର ଲାଭ ପାଇଁ ଆସିଲେ ଆମେ କିନ୍ତୁ କୃତ୍ୟ ଆମେ ଭାବୁଛେ ଆମର ଲାଭ ହେଲା ନାହିଁ ବିଜେପିର କହିବା କଥା ଆମର ଲାଭ ହେଇନାହିଁ କେଉଁଠି ନା କେଉଁଠି ଆମେ ଏଜେଣ୍ଡା ଫିକ୍ସ କରିପାରିଲେ ନାହିଁ ସର୍ତ୍ତ ରଖିକି ଆଲୋଚନା କରିବା କଥା ସର୍ତ୍ତ ବି ରଖିଲେ ନାହିଁ କେଉଁଠି ନା କେଉଁଠି ତାଙ୍କର ଦାଦାଗିରି କରି ସେ ଆମ ଅଞ୍ଚଳରୁ ନେଲେ ଏବଂ ଏଇଟା ମଧ୍ୟ ଅବ୍ୟାହତ ରଖିବେ ତା ସହିତ ତାଙ୍କ ଲାଭ ପାଇଁ କିଛି ଚର୍ଚ୍ଚା ଆଲୋଚନା କଲେ ତେଣୁ ଏଥି କ'ଣ ହେବା ଆଉଟ୍ରାଇଟ୍ଲି ଆମେ କିଛି ଲାଭ ପାଇଲେ ନାହିଁ ଆମ ରାଜ୍ୟ ହକ୍ ହାସଲ ହେଲା ନାହିଁ ବରଂ ସେମାନଙ୍କ ମନମାନି ଆହୁରି ବଢ଼ିଯିବ ସେପଟେ କଂଗ୍ରେସ ବି ସମାନ କଥା କହିଛି ଯେ ଯଦି ଆପଣଙ୍କର ଆଲୋଚନା ଫ୍ରୁଟଫୁଲ୍ ହେଇଛି ତାହେଲେ ନେକ୍ସଟ ଡେରୁ ମାନେ ଆଜି ଅନୱାର୍ଡ଼ସ୍ ବୋଧହୁଏ ସେଠି ଦେଖାଯିବ ଯେ ଆନ୍ଧ୍ର ଆଉ ଅନୁପ୍ରବେଶ କରିବ ନାହିଁ ଆନ୍ଧ୍ର ଆଉ ମନମାନି କରିବ ନାହିଁ ଦାଦାଗିରି କରିବ ନାହିଁ ଯଦି ଏ କଥା କଣ୍ଟିନ୍ୟୁ କଲା ତାହେଲେ ଆଲୋଚନାର କିଛି ଲାଭ ନାହିଁ ଏବଂ ବିରୋଧୀ ଆଉ ଗୋଟେ କଥା ଉଠାଇଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ହେଇଗଲା ସେତେବେଳେ ମୁଖ୍ୟ ଶାସନ ସଚିବ କମିଟି ଏସବୁର ମାନେ କ'ଣ ଅଛି କ'ଣ କଥା କହିବେ ଆପଣ ତ ସିଧାସଳଖ ଦୁଇ ଚାରିଟା ପଏଣ୍ଟ ଅଛି ସେ ପଏଣ୍ଟରେ ଚର୍ଚ୍ଚା ଆଲୋଚନା ହେଲା ଅନୁପ୍ରବେଶ ରହିବ ନାହିଁ ଅଯଥା ପ୍ରବେଶ ରହିବ ନାହିଁ ଆପଣଙ୍କର ଯେଉଁ ଯେଉଁ ହକ୍ ଆମର ଅଛି ଆମ ହକ୍ଟା ଆମେ ଆମର ନେବୁ ଆର ଆନ୍ଧ୍ରର ହକ୍ଟା ଆନ୍ଧ୍ର ତାର ନେବ ତା ସହିତ ଯେଉଁଟା ସହଯୋଗ ଭିତରେ ହେବା କଥା ଉଭୟ ରାଜ୍ୟ ଉଭୟକୁ ସହଯୋଗ କରିବେ ଯେଉଁଟାରେ କି ଉଭୟ ରାଜ୍ୟର କ୍ଷତି ହେବା ନାହିଁ ତେଣୁ ସେହି ହିସାବରେ ଆପଣଙ୍କର ଆଉ ଚର୍ଚ୍ଚା ଆଲୋଚନାର କ'ଣ ଅଛି ତେଣୁ ୟାକୁ କେଉଁଠି ନା କେଉଁଠି ଏଇଟା ପଲିଟିସାଇଜ୍ ଆପଣଙ୍କର ରାଜନୀତିକରଣ ବର୍ତ୍ତମାନ କରାହେଇଗଲା ଏବଂ ସମସ୍ତେ ବିରୋଧୀମାନେ ସିଧା ଟାର୍ଗେଟ୍ କଲେ ବିଜେଡ଼ିକୁ ଶାସକ
ଲୋକ ଯେ କେଉଁଠି ନା କେଉଁଠି ଆନ୍ତରିକତା ନାହିଁ, ଯୋଜନା ନାହିଁ ଏବଂ ଏଜେଣ୍ଡା ବି ନାହିଁ ଯେ ଆମେ କ'ଣ ପାଇବାକୁ ଚାହୁଁଛେ ଆନ୍ଧ୍ରଠୁ, ଆମ ରାଜ୍ୟ ଭିତରେ ଆମ ହକଟା ଆମେ କେମିତି ଛଡ଼େଇ ଆଣିବାକୁ ଚାହୁଁଛେ ଏ କଥା ମଧ୍ୟ ଆମ ପାଖରେ ଯୋଜନା ନାହିଁ। ଏ କଥା ବିରୋଧୀ ଅଭିଯୋଗ କରିଛନ୍ତି, ସେ ବିଜେଡ଼ି କଡ଼ା ଜବାବ ରଖିଛି। ଶର୍ମିଷ୍ଠା ସେଠୀ ଯେ କି ବିଜେଡ଼ିର ସାଂସଦ ସିଧାସଳଖ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେବା ପାଇଁ, ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ ଆମ ବ୍ୟବସ୍ଥା ଯାହା ଅଛି, ଯାହା ସିଷ୍ଟମ ଅଛି ନ୍ୟାସନାଲି, ତାକୁ ଆଧାର କରିକିରି ଆମେ ଝଗଡ଼ା ନ କରିକିରି ଆମର ହକ୍ କେମିତି ଆମେ ପାଇବା, ସେଇ ଆଧାର ଗୋଟେ ଶାନ୍ତିପୂର୍ଣ୍ଣ ଆଲୋଚନା ହେଇଛି, ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ହେଇଛି ଏବଂ ଆଗକୁ ତାହା ମଧ୍ୟ ପରିଲକ୍ଷିତ ହେବ। ତେଣୁ ଏଥିରେ ବିରୋଧୀମାନଙ୍କର କହିବା ଭିନ୍ନ କଥା, କିନ୍ତୁ ଓଡ଼ିଶା ତାର ହକ୍ ପାଇବ ଏବଂ ଆନ୍ଧ୍ରକୁ ଯାହା ସହଯୋଗ କରିବା କଥା ସେପଟରେ ହେବ, କିନ୍ତୁ ଆନ୍ଧ୍ର ଆମ ହକ୍ଟାକୁ ଛଡ଼େଇ ନେଇ ପାରିବ ନାହିଁ। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ଆଜି ବି ଗୁରୁତ୍ୱ ଦେଉଛନ୍ତି, ତେଣୁ ସମସ୍ତେ ଅପେକ୍ଷା କରନ୍ତୁ। ଏ କଥା ବିଜେଡ଼ି କହିଛି। ତେବେ ଗୋଟିଏ କଥା ଦେଖିବା ଯେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ଚାଲିଥିଲା, ଆଉ ଗୋଟିଏ ପଟେ ଆନ୍ଧ୍ର ଯଦି ଆମେ ଦେଖିବା କୋଟିଆରେ ତାର ଅଧିକାରୀମାନେ ଆସି ବୁଲୁଛନ୍ତି, ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଉଛି, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି, ଯଦି ଏହି ପ୍ରସଙ୍ଗଟିକୁ ସେ ଆଲୋଚନା ସମୟରେ ଯଦି ଉଠାଯାଇଥାନ୍ତା ତେବେ ନିଶ୍ଚିନ୍ତ ଭାବରେ ଏକ ସକାରାତ୍ମକ ପଦକ୍ଷେପ ହୁଏତ ଆଉ ଟିକିଏ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ଆନ୍ଧ୍ରର ମନମାନି ଆଉ ଏତେ ବଢ଼ିନଥାନ୍ତା। ଏଭଳି ଭାବରେ ମନମାନି ଯାହା କୋଟିଆ ଏବଂ ତାର ଆଖପାଖ ଗାଁ ଗୁଡ଼ିକରେ ଲଗାତାର ଭାବରେ ଆନ୍ଧ କରି ଆସୁଛି, ତାହା ତ ଯଥାଶୀଘ୍ର ବନ୍ଦ ହୋଇପାରିଥାନ୍ତା। ଏ ପ୍ରକ୍ରିୟାରେ ଆହୁରି ମଧ୍ୟ ବିଳମ୍ବ ଲାଗିପାରେ, ଯେହେତୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ସହିତ ଯେତେବେଳେ ସିଧାସଳଖ ଆଲୋଚନା କରୁଥିଲେ ଏ ପ୍ରସଙ୍ଗଟିକୁ ଉଠାଇଲେ ନାହିଁ, ପରବର୍ତ୍ତୀ ସମୟରେ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ହେଲା ବେଳକୁ ସଚିବ ଯିବେ, ଉଚ୍ଚସ୍ତରୀୟ ବୈଠକ ହେବ, ଆଲୋଚନା ହେବ, ସେପଟକୁ ଯଦି ଆମେ ଦେଖିବା କୌଣସି ଚିଠା ପ୍ରସ୍ତାବ ପଠାଯିବ, ସେମାନଙ୍କୁ ଅନୁରୋଧ କରାଯିବ ଅନୁପ୍ରବେଶ କରା ନଯାଉ, ଏଭଳି ଦୀର୍ଘ ଦିନର ପ୍ରୋସେସ୍ ରହିଛି। ଦେଖନ୍ତୁ ଦୁଇ ତିନିଟା ପ୍ରସଙ୍ଗ ଅଛି, ଗୋଟିଏ କଥା ହେଲା କିଛି ସିମ୍ପଲ୍ ଜିନିଷ ଅଛି ଯେଉଁଟାକି ମୁଖିଆ ହିସାବରେ ଦୁଇ ଜଣ ବସିଗଲେ ମାନେ ମାନେ ଇନ୍ଷ୍ଟାଣ୍ଟଲି ସେଇଟା ସମାଧାନ ହେଇଯିବା କଥା, ସେଇଟା ହେଇଯିବା କଥା, କିନ୍ତୁ କେତେ ହେବ ଭିନ୍ନ କଥା ଆମେ ଦେଖିବା ଅନୱାର୍ଡସ। ବର୍ତ୍ତମାନ ଯେଉଁଟା ଅନୁପ୍ରବେଶ ଅଯଥା ରହୁଛି ଆମ ଅଞ୍ଚଳରେ, ଆନ୍ଧ୍ର କାହିଁକି ପଶିବ ଭାଇ, ସିଧା ଷ୍ଟପ୍ କର, ଏ କଥା ମୁଖ୍ୟମନ୍ତ୍ରୀ ବୋଧେ କହିଥିବେ କି ନାହିଁ ଭିନ୍ନ କଥା, କିନ୍ତୁ ଏଠି ଷ୍ଟପ୍ ହେଇଯିବାର ଆବଶ୍ୟକତା ଅଛି ଯାହା ବିରୋଧୀ କହୁଛନ୍ତି। ଏବଂ ଯେଉଁ ମାନେ ଅଯଥା କଥା ମାନେ ଆମ ଅଞ୍ଚଳରେ ପଶିକିରି ତେଲୁଗୁ ବୋର୍ଡ ଲଗେଇବ, ଏଇଟା କେଉଁ ନ୍ୟାୟ କେଉଁ ଆଇନରେ ଲେଖା ଅଛି, ତେଣୁ ଏଇଟା ବି ଷ୍ଟପ୍ ହେଇଯିବା କଥା। ଆମ ଅଞ୍ଚଳରେ କନଷ୍ଟ୍ରକ୍ସନ୍ ଆପଣ କରିବେ ମାନେ ଆନ୍ଧ୍ର କରିବ, ଏଇଟା କେଉଁ ଆଇନରେ ଲେଖା ଅଛି, କିଛି ଜିନିଷ ଅଛି ଏଇଟା ଇନ୍ଷ୍ଟାଣ୍ଟ ବନ୍ଦ ହେବା ଦରକାର ଅଛି, ଯେଉଁଟାକି ଦାଦାଗିରି କହୁଛେ ଆମେ, ସେଇ ହିସାବରେ ବିରୋଧୀ କିଛି ଭୁଲ କହୁନାହାନ୍ତି। ତେଣୁ ସେ ପ୍ରସଙ୍ଗରେ କ'ଣ ଚର୍ଚ୍ଚା ହେଇଥିବ ଆମେ ତ ଜାଣିନେ ଏକ୍ଜାକ୍ଟଲି ସେଇ ପଏଣ୍ଟସ ଗୁଡ଼ାକ, କିନ୍ତୁ ଯଦି ଆଗାମୀ ଦିନରେ ଆନ୍ଧ୍ର ସେଇଟା ବନ୍ଦ କରିଦେଲା ତାହେଲେ ଆମେ ଅନୁମାନ ଲଗେଇବା ଏବଂ କହିବା ନାଇଁ ଠିକ୍ ଅଛି, ଗୋଟେ ଚର୍ଚ୍ଚା କେଉଁ ପାର୍ଟରେ ବଢ଼ିଆ ହେଇଛି ବୋଲି। କିନ୍ତୁ ଯଦି ସେ ମନମାନିଟା କଣ୍ଟିନ୍ୟୁ କଲା ତାହେଲେ କେଉଁ ଆନ୍ଧ୍ର ସହଯୋଗ କଲା, କେଉଁ ଆନ୍ଧ୍ର ଆମକୁ ମାନେ ଆମର ହକ୍ଟା ଆମକୁ ଦେବା କ୍ଷେତ୍ରରେ ଆନ୍ଧ୍ର କେଉଁ ପାର୍ଟରେ ସହଯୋଗ କଲା, ଚର୍ଚ୍ଚା ଆଲୋଚନା କ'ଣ ସଫଳ ହେଲା, ତେଣୁ ଆମେ ଏକ୍ଜାକ୍ଟଲି ଆଜି କହିବା ଠିକ୍ ହେବ ନାହିଁ। କିନ୍ତୁ ପ୍ରକୃତରେ ଯେଉଁ ମନମାନିଟା ଚାଲିଛି, ଦାଦାଗିରି ଚାଲିଛି, ଆନ୍ଧ୍ର ସେଇଟା ପ୍ରଥମେ ବନ୍ଦ କରିବା ଦରକାର, ତାପରେ ଯେଉଁଟା ଲଙ୍ଗ୍ ଟର୍ମ ପ୍ରୋସେସ୍ରେ ଯେଉଁଟା ହକ୍ ଆମର ଆନ୍ଧ୍ରର କେତେ ହକ୍ ସେଇଟା ଆପଣ ଆଇନ ପରିସରରେ ଯେଉଁଟା ଅଛି କିମ୍ବା ସିଷ୍ଟମେଟିକ୍ ନିଶ୍ଚିତ ଭାବରେ ମଳେ ଆନ୍ଧ୍ର ଯେଉଁଭଳି ଭାବରେ ବର୍ତ୍ତମାନ ଅନୁପ୍ରବେଶ କରୁଛି, ଯେଉଁ ଦାଦାଗିରି କରୁଛି ଆନ୍ଧ୍ର ଏବଂ ଯେଉଁ ମନମାନି କରାଯାଉଛି ଆମ ସୀମା ଭିତରେ ପଶି ଆନ୍ଧ୍ର ପକ୍ଷରୁ, ତାହା ବନ୍ଦ କରାଯିବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶାର ହକ୍ ନିଶ୍ଚିତ ଭାବରେ ଓଡ଼ିଶାକୁ ମିଳିବ, ସେଥିପାଇଁ ମଧ୍ୟ ଓଡ଼ିଶାବାସୀ ଆଶାବାଦୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମଳେ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।